କାଲିଠୁ ଆରମ୍ଭ ହେବ ଧାନ କିଣାର ମହାପର୍ବ। କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। 3100 ଧାନ କ୍ୱିଣ୍ଟାଲ ପ୍ରତିଶ୍ରୁତି ଗତ ନିର୍ବାଚନରେ ଥିଲା ଗେମ୍ ଚେଞ୍ଜର। ଏବେ ନୂଆ ରୂପରେ ନୂଆ ରଙ୍ଗରେ ମଣ୍ଡି ପ୍ରସ୍ତୁତ। ବରଗଡ଼ରୁ ହେବ ଶ୍ରୀ ଗଣେଶ। ଯଦି କେହି ମିଲର ବା ଜଣେ କେହି ଦଲାଲ କମ୍ ରେଟ୍ରେ ଧାନ କିଣୁଛନ୍ତି ମଣ୍ଡି ବାହାରେ, ତାହେଲେ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲି। ପ୍ରତି ମଣ୍ଡିରେ ନୋଡାଲ ଅଫିସର, 4-5 ମଣ୍ଡିକୁ ନେଇ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ, ଜିଲ୍ଲାପାଳ ରହିବେ ଉତ୍ତରଦାୟୀ, 2 ଜିଲ୍ଲାକୁ ଜଗିବେ ଜଣେ ମନ୍ତ୍ରୀ। ବିକ୍ରି ଆରମ୍ଭ ଠାରୁ ସେଦିନ ଧାନ ବିକ୍ରି ସମାପ୍ତ ହେଲା ପର୍ଯ୍ୟନ୍ତ ବସିବେ ସେଇଠି ଏବଂ ଦେଖିବେ ଯେ କଟନି ଛଟନି ହେଉଛି ନା ନାହିଁ ଏବଂ ଧାନର ଉପଯୁକ୍ତ ମୂଲ୍ୟ ଚାଷୀ ପାଉଛନ୍ତି ନାହିଁ। କଟନି ଛଟନି ବନ୍ଦ, ବୈଜ୍ଞାନିକ ପଦ୍ଧତିରେ ମାନ ଯାଞ୍ଚ, ମଣ୍ଡି ଯାଇ ଧାନ କିଣାର ସମୀକ୍ଷା କରିବେ ମନ୍ତ୍ରୀ। ଅମଳ ହୋଇସାରିଛି ସୁନାର ଫସଲ, ମଣ୍ଡିରେ ସରିଛି ସମସ୍ତ ପ୍ରସ୍ତୁତି, ଆଉ ଏପଟେ ଚାଷୀ ଅପେକ୍ଷା କରିଛି ମଣ୍ଡି ଖୋଲିବ ଆଉ ପ୍ରଥମ ଥର ପାଇଁ 3100 ଟଙ୍କାରେ ବିକ୍ରି କରିବ ତାର କଷ୍ଟ ଉପାର୍ଜିତ ଧାନ। ନବୀନଙ୍କ ପ୍ରତିଶ୍ରୁତି ଯେଉଁଠି ପ୍ରତାରଣାରେ ପରିଣତ ହୋଇଥିଲା, ସେହି ବରଗଡ଼ର ସୋହେଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଆସନ୍ତାକାଲି ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପୁରା ତତ୍ପର, ବିଭିନ୍ନ ମଣ୍ଡିକୁ ଯାଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଖୋଦ ଜିଲ୍ଲାପାଳ। ଆନୁଷଙ୍ଗିକ ବ୍ୟବସ୍ଥା ସହ ନୋ ମିଡିଲ୍ ମ୍ୟାନ୍ ପଲିସିରେ କେମିତି ଚାଷୀ ଧାନ ବିକ୍ରି କରିବେ, ସେଥିପାଇଁ ବିଭାଗୀୟ ଅଧିକାରୀ ଓ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ସହ କରିଛନ୍ତି ଆଲୋଚନା। ଖୋଦ ଖାଦ୍ୟ ଯୋଗାଣ ମନ୍ତ୍ରୀ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବା ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ଆସନ୍ତାକାଲି ମଣ୍ଡି ଖୋଲିବା ପରେ ନିଜେ ବିଭିନ୍ନ ମଣ୍ଡିକୁ ଯାଇ ଧାନ କିଣା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିବେ ମନ୍ତ୍ରୀ। ଚାଷୀ କେମିତି ଲାଭବାନ ହେବେ, କେମିତି ଦଲାଲ ମୁକ୍ତ ହେବ ମଣ୍ଡି, ସେ ନେଇ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସବୁ ମଣ୍ଡିର ବ୍ୟବସ୍ଥା କେମିତି ଠିକ୍ ରହିବ, କୃଷକମାନେ ଡାଇରେକ୍ଟ କେମିତି ମଣ୍ଡିରେ ଆଣିକି ବିକିବେ, ତାଙ୍କ ଖାତାକୁ କେମିତି 48 ଘଣ୍ଟା ଭିତରେ ପଇସା ଯିବ ସେ ବ୍ୟବସ୍ଥା, ଆଉ ପ୍ରତି ମଣ୍ଡିରେ କେମିତି ଜଣେ ଜଣେ ଅଫିସର ଦାୟିତ୍ୱ ରହିବେ, ଏଥରକ କେମିତି ମିଡିଲ୍ ମ୍ୟାନ୍ ବା ଦଲାଲମାନଙ୍କର ପ୍ରାଦୁର୍ଭାବ ରହିବ ନାହିଁ, ଚାଉଳ ରିସାଇକେଲିଂ ହେବ ନାହିଁ, କୌଣସି ପ୍ରକାର ଦୁର୍ନୀତିକୁ ସରକାର ବରଦାସ୍ତ କରିବ ନାହିଁ, ଏଇ କଥାଟା ମୁଁ କହିଦେଇକି ଯାଉଛି। କେବଳ ବରଗଡ଼ ଜିଲ୍ଲାରେ 155,000ରୁ ଅଧିକ ଚାଷୀ ନାଁ ପଞ୍ଜୀକରଣ କରିଥିବା ବେଳେ 229 ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ କିଣାଯିବ ଧାନ। ପୂର୍ବ ଘୋଷଣା ମୁତାବକ ଚଳିତ ଖରିଫ ଧାନ କିଣାରେ ମିଲର୍ସ କିଣିପାରିବେ ନାହିଁ ଧାନ, ସମବାୟ ସଂସ୍ଥା କିମ୍ବା କେନ୍ଦ୍ରୀୟ ସଂସ୍ଥା ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ। ଧାନ କିଣାର ଅବ୍ୟବସ୍ଥାକୁ ବାଦ ଦେବାକୁ ପ୍ରତି ମଣ୍ଡିରେ ଦାୟିତ୍ୱରେ ରହିଛନ୍ତି ଜଣେ ଜଣେ ନୋଡାଲ ଅଫିସର। 4-5 ମଣ୍ଡି ପାଇଁ ଜଣେ ଜଣେ ସୁପରଭାଇଜରଙ୍କୁ ଦାୟିତ୍ୱ ଦିଆଯାଇଛି। ମଣ୍ଡିରେ ଶୌଚାଳୟଠାରୁ ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ସୁବିଧା କରାଯାଉଛି। ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ଜଣେ ଅଧିକୃତ ଅଧିକାରୀ ରହିବେ, ସେ ଧାନ ବିକ୍ରି ଆରମ୍ଭ ଠାରୁ ସେଦିନ ଧାନ ବିକ୍ରି ସମାପ୍ତ ହେଲା ପର୍ଯ୍ୟନ୍ତ ବସିବେ ସେଇଠି ଏବଂ ଦେଖିବେ ଯେ କଟନି ଛଟନି ହେଉଛି ନା ନାହିଁ ଏବଂ ଧାନର ଉପଯୁକ୍ତ ମୂଲ୍ୟ ଚାଷୀ ପାଉଛନ୍ତି ନାହିଁ। ଧାନ ବିକ୍ରି ସମୟରେ କଟନି ଛଟନି ଏବଂ ଅନ୍ୟ କାର୍ଯ୍ୟରେ ଲିପ୍ତ ରହୁଥିଲେ, ଚାଷୀକୁ କ୍ଷତି ପହଞ୍ଚାଉଥିଲେ, ଦଲାଲମାନେ ଯେମିତି କୌଣସି ମଣ୍ଡିକୁ ଆସିପାରିବେ ନାହିଁ ସେଥିପାଇଁ ପୋଲିସର ମଧ୍ୟ ପାଟ୍ରୋଲିଂ ହୋଇଛି। ପ୍ରତିବର୍ଷ ଟୋକନକୁ ନେଇ ସମସ୍ୟା ଦେଖାଦେଇଥିବା ବେଳେ ଏଥର ଟୋକନର ସମୟସୀମା ବୃଦ୍ଧି କରିପାରିବେ ଖୋଦ ଜିଲ୍ଲାପାଳ। 24 ବର୍ଷର ଅବହେଳା ଆଉ ଯନ୍ତ୍ରଣା ପରେ ଚାଷୀ ଯୁଗର ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଚାଷୀଙ୍କ ମନରେ ବେଶ ଉତ୍ସାହ। ଆଗରୁ ଆମେ ଦେଖୁଥିଲୁ ଯେ ଛତିଶଗଡ଼ ସରକାର 3100 ଟଙ୍କାରେ ଚାଷୀଙ୍କଠୁ ଧାନ ଗ୍ରହଣ କରୁଥିଲା, ତେଣୁ ଆମେ ବି ଆଶା ବାନ୍ଧିଥିଲୁ ଯେ ନୂଆ ଯଦି ଓଡ଼ିଶାରେ BJP ସରକାର ହେବ ତାହେଲେ ନିଶ୍ଚୟ 31 ଟଙ୍କାରେ ଦେବୁ। ତାହା ସତରେ ହେଲା, ଓଡ଼ିଶାରେ ଆଜି BJP ସରକାର ହେଇଛି ଏବଂ ଚାଷୀ ତାର ହକ୍ ପାଇବାକୁ ଯାଉଛି ଏବଂ ଚାଷୀ 3100 ଟଙ୍କା ତାର ସହାୟକ ମୂଲ୍ୟ ପାଇବ, ଯାହା ପୁରା ଚାଷୀ ସମାଜ ପାଇଁ ଗୋଟେ ଖୁସିର ଖବର। ଚାଷୀ ମହଲ ଆମର କୂଳରେ ବହୁତ ଖୁସିର ଲହର ଅଛେ, କାରଣ ହେଲା 24 ବର୍ଷର ଯେନ୍ ଏକ ଛତ୍ରବାଦ ମିଲ୍ ମାଲିକମାନଙ୍କର ଅତ୍ୟାଚାରରୁ ଆମେ ମୁକ୍ତି ପାଇବାକେ ଯାଉଛୁ। ବସ୍ତା ଗୋଟେ ସମସ୍ୟା ଅଛେ, ଆମ ମନ୍ତ୍ରୀ ଆସିଛନ୍, ନିଶ୍ଚିତ ଭାବରେ ସେଟା ବି ସମାଧାନ ହେବା, ଆଉ ଚାଷୀ 3100 ଟଙ୍କା ବୋନସ୍ ସଙ୍ଗରେ ଯେନ୍ଟା ଆମେ ପାଇମୁ, ଏଥିଲାଗି ଆମେ ବହୁତ ଗର୍ବିତ ଅଛୁ ଆଉ ଖୁସି ଅଛୁ। ଆଜି ଯଦି କହିବାକୁ ଗଲେ ଚାଷୀର ସରକାର ଏଇଟା। ଏଥର ଖରିଫରେ ଧାନ ବିକିବା ପାଇଁ 17,49,000 ଚାଷୀ ନାଁ ପଞ୍ଜୀକରଣ କରିସାରିଛନ୍ତି। ଧାନ ବିକ୍ରି କରିସାରିବା ପରେ 48 ଘଣ୍ଟା ମଧ୍ୟରେ ଆକାଉଣ୍ଟରେ ମିଳିଯିବ ଟଙ୍କା, MSP ବାବଦକୁ 2300 ଟଙ୍କା ଓ ବାକି 800 ଟଙ୍କା ବୋନସ୍ December 8 ମିଳିବ। ନୂଆପଡ଼ାର ଯୁଧିଷ୍ଠିର ପଟେଲ, ବରଗଡ଼ରୁ ବଳରାମ ଦୀପ ଓ ଲିପନ ହୋତାଙ୍କ ସହ, ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।